ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହେଡିଂଲେରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଅଧିନାୟକ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାପରେ ଭାରତୀୟ ବ୍ୟାଟର ଦମଦାର ପ୍ରଦର୍ଶନ କରି ଇଂଲଣ୍ଡ ବୋଲରଙ୍କୁ ଧରାଶାୟୀ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଓ ଗିଲ୍ଙ୍କ ଶତକରେ ଇଂଲଣ୍ଡ ବୋଲର ଧରାଶାୟୀ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ଓ ଟେଷ୍ଟ ଅଧିନାୟକ ଭାବେ ପ୍ରଥମ ପାଳିରେ ଶୁଭମନ ଗିଲ୍ଙ୍କ ଅପରାଜିତ ଶତକରେ ଭାରତ ନୂଆ ଟେଷ୍ଟ ଯୁଗ ଆରମ୍ଭ କରିଛି। ହେଡିଂଲେରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ ଓ ନୂଆ ଅଧିନାୟକ ଶୁଭମନ ଗିଲ୍ ଦୁହେଁ ଶତକ ହାସଲ କରିଛନ୍ତି। ରୋହିତ ଓ ବିରାଟଙ୍କ ବିଦାୟ ପରେ ଏହି ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ ଦଳକୁ ନୂତନ ଦିଗ ଦେଇଛନ୍ତି। ଟେଷ୍ଟ ମ୍ୟାଚ୍ ପ୍ରଥମ ଦିନରେ ଷ୍ଟମ୍ପ ଅପସାରଣ ବେଳକୁ ଭାରତ 3 ୱିକେଟ୍ ହରାଇ 359 ରନ୍ କରିଛି। ଗିଲ୍ 127 ରନ୍, ରିଷଭ ପନ୍ତ 65 ରନ୍ କରି ବ୍ୟାଟିଂ କରିଥିଲେ। ଉଭୟ ଚତୁର୍ଥ ୱିକେଟ୍ ଯୋଡ଼ିରେ 138 ରନ୍ ଯୋଡ଼ି ସାରିଛନ୍ତି। ଗିଲ୍ 16 ଚୌକା ଓ ଗୋଟିଏ ଛକା ସହାୟତାରେ ଶତକୀୟ ଇନିଂସ ଖେଳିଛନ୍ତି। ଟେଷ୍ଟ ଜୀବନରେ ଏହା ଜୟସ୍ୱାଲଙ୍କ ପଞ୍ଚମ ଓ ଗିଲ୍ଙ୍କ ଷଷ୍ଠ ଶତକ। ଗିଲ୍ ତାଙ୍କର ପ୍ରଥମ ଟେଷ୍ଟ ଅଧିନାୟକ ଭାବରେ ଶତକ କରି ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ଜୟସ୍ୱାଲ 101 ରନ୍ କରି ଆଉଟ୍ ହୋଇଯାଇଛନ୍ତି। 159 ବଲ୍ ଖେଳି ନଅ ଚୌକା, ଗୋଟିଏ ଛକା ସାହାଯ୍ୟରେ ଶତକ ହାସଲ କରିଥିଲେ ଜୟସ୍ୱାଲ। ଇଂଲଣ୍ଡ ମାଟିରେ ଏହା ଥିଲା ତାଙ୍କର ପଦାର୍ପଣ ଶତକ। ଭାରତ ପାଇଁ ସାଇ ସୁଦର୍ଶନ ଟେଷ୍ଟ ପଦାର୍ପଣ କରିଥିବା ବେଳେ 8 ବର୍ଷ ପରେ କରୁଣ ନାୟର ଟେଷ୍ଟ କ୍ରିକେଟକୁ ଫେରିଛନ୍ତି। ନୂତନ ଅଧିନାୟକ ଗିଲ୍ଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27ର ଅନ୍ତର୍ଗତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଭଲ ଆରମ୍ଭ କରିଛି। ଏଥିସହିତ ଭାରତୀୟ କ୍ରିକେଟରେ ଗିଲ୍ ଓ ଗମ୍ଭୀରଙ୍କ ଯୁଗ ଆରମ୍ଭ ହୋଇଛି।